ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ହିନ୍ଦୋଳ ବ୍ଲକ ଓ ଉଡ଼ାପଡ଼ା ବ୍ଲକର ସୀମାବର୍ତ୍ତୀ ଅଞ୍ଚଳରେ ବହି ଯାଉଥିବା ସରା ବଡ଼ ଚୋରା ନଈକୂଳରେ ବହୁମାତ୍ରାରେ ଚାଲିଛି ଦେଶୀ ବେଆଇନ ମଦ ଭାଟି। ଏ ବିଷୟରେ ଅବଗତ ହେବାକୁ ସ୍ଥାନୀୟ ପ୍ରଶାସନ ବାରମ୍ବାର ଜନସାଧାରଣ ବୁଦ୍ଧିଜୀବୀ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପ୍ରାୟ 30ରୁ ଅଧିକ ଭାଟି ଏହି ଅଞ୍ଚଳରେ ଗଢ଼ି ଉଠିଛି। ଦିନ ଦୁଇ ପହର ବେଳାରେ ଚାଲୁଛି ମଦ ପ୍ରସ୍ତୁତି। କିଛି ଟଙ୍କା ଲୋଭି ମଦ ମାଫିଆମାନଙ୍କ ପାଇଁ ଏହି ଅଞ୍ଚଳର ବିଶେଷ କରି ବେଡ଼ାପଡ଼ା, ଘୋଡ଼ାଡିଆଁ, ମାଡ଼ୁଆ, ବ୍ରହ୍ମପୁରା, କାଦୁଅମଡ଼ା, ବାବଦ, ବଦାଳ, ନିମିଧା ଓ ପାଖାପାଖି 50ଟି ଗାଁକୁ ଏହିଠାରୁ ଦେଶୀ ମଦ ପରିବହନ ହୋଇ ବିକ୍ରି ଚାଲିଛି। ସୂଚନା ଥାଉ କି ଏହି ରନ୍ଧା ମହୁଲି ମଦ ପ୍ରସ୍ତୁତି ହେବା ପାଇଁ ପ୍ରଥମେ ଭିଲି ଗୁଡ଼ ପାଣିରେ ଜଙ୍ଗଲ ଜାତୀୟ ମହୁଲ ଓ ୟୁରିଆ ସାରକୁ ପ୍ରାୟ ଗୋଟିଏ ସପ୍ତାହ ପାଣିରେ ପଚାଇ ପ୍ଲାଷ୍ଟିକ ଡବାରେ ରଖାଯାଏ। ଉପରେ କାଠ ଜଳାଇ ପ୍ରସ୍ତୁତ ହୁଏ ବିଷାକ୍ତ ଦେଶୀ ମଦ। ଏହି ମଦ ପିଇ ଆଜି କେତେ ଗରିବ ଦୁଃଖୀ ରଙ୍ଗୀଙ୍କ ଜୀବନ ଚାଲିଯାଇଛି ତ କାହାର ପରିବାରରେ ପ୍ରତ୍ୟହ କଳହ ଦେଖାଯାଉଛି। କେବଳ ଏତିକି ନୁହଁ, ଏହି ଦେଶୀ ମଦର ଆକର୍ଷଣ ପାଇଁ ଜଙ୍ଗଲ ଜାତି ମଧ୍ୟ ଗ୍ରାମ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ସରକାର ନିଶା ଦ୍ରବ୍ୟକୁ ରୋକିବା ପାଇଁ ସରକାର ପ୍ରତ୍ୟେକ ଜିଲ୍ଲା ଉପଖଣ୍ଡମାନଙ୍କରେ ଅବକାରୀ ବିଭାଗର ନିୟୋଜିତ କରିଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ଅବକାରୀ ବିଭାଗର ଅବହେଳା ମନମୁଖୀ ଯୋଗୁଁ ଆଜି ସମାଜରେ ଏଭଳି ଅଭାବନୀୟ ଘଟଣା ସବୁ ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ଏମିତି ହିନ୍ଦୋଳ ଉପଖଣ୍ଡରେ ବିଭିନ୍ନ ପଞ୍ଚାୟତ ଗ୍ରାମରେ ରନ୍ଧା ମହୁଲି ମଦ ଏବଂ କୋଚିଆ ପାଉଚ୍ ବେପାର ଚଢ଼ା ଦରରେ ମଦ ବିକ୍ରି ସାଧାରଣ ଗରିବ ଲୋକଙ୍କୁ ଶୋଷଣ ଚାଲିଥିବା ବେଳେ ଏଠି ଅବକାରୀ ବିଭାଗ, ଉପଖଣ୍ଡ ସ୍ତରୀୟ ଓ ଜିଲ୍ଲା ପ୍ରଶାସନ ଜିଲ୍ଲା ଅବକାରୀ ଚୁପ୍ ବସିଥିବା ଜନସାଧାରଣ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଏହି ଘଟଣାରେ ହିନ୍ଦୋଳ ଉପଖଣ୍ଡ ଅବକାରୀ ଅଧିକାରୀଙ୍କୁ ପଚାରିବାରୁ ସେ କୁହନ୍ତି, ଆମେ ବାରମ୍ବାର ଚଢ଼ାଉ କରୁଛୁ, ଯଦି ବନ୍ଦ ହେଇପାରୁନି କ'ଣ କରିବୁ। ବିହାରରେ ରାଜ୍ୟ ସରକାର ତାଙ୍କର ଟୋଟାଲି ମଦକୁ ବନ୍ଦ କରିଦେଲେ, ଆମ ଓଡ଼ିଶାରେ ବି ସେଇ ମଦକୁ ସରକାର ବନ୍ଦ କରିବା ଦରକାର ଏବଂ ତା'ର ଆବଶ୍ୟକତା ମଧ୍ୟ ରହିଛି। କ'ଣ ପାଇଁ ନା ଏ ମଦ ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଛି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି, ଏମିତି ବହୁତ କାରଣ ରହିଛି। ତେଣୁ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲେ ମୋ ମତରେ ବହୁତ ଭଲ ହୁଅନ୍ତା। ଶେଷରେ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ପ୍ରତିକ୍ରିୟା ନେବାରେ ସଫେଇ ଦିଅନ୍ତି, ଆମେ ବାରମ୍ବାର ଚଢ଼ାଉ କରୁଛୁ, କାର୍ଯ୍ୟାନୁଷ୍ଠାନ ବି ନେଉଛୁ, କିନ୍ତୁ ଷ୍ଟାଫ୍ କମ୍ ଅଛି, ଯେତିକି ଚଢ଼ାଉ ହେବା କଥା ସେତିକି ହେଉଛି, କାର୍ଯ୍ୟାନୁଷ୍ଠାନ ବି ନେଉଛୁ, ଏହି ଘଟଣା ନେଇ ସ୍ପେଶାଲ କ'ଣ ପଦକ୍ଷେପ ନେବୁ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଯଦି ଚଢ଼ାଉ କରିବା ସହ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପୁଣି ବହୁଳ ମାତ୍ରାରେ ହିନ୍ଦୋଳ ଉପଖଣ୍ଡରେ ପ୍ରତ୍ୟେକ ପଞ୍ଚାୟତ ଓ ଏନ୍ଏସିରେ ଗାଁ ଗାଁରେ ଚୋରା ରନ୍ଧା ମହୁଲି ବେପାର ଚାଲିଛି କେମିତି? ଅନେକ ଜାଗାରେ ଯେଉଁ ମଦ କାଉଣ୍ଟର ମାନଙ୍କରେ ଧର MRP ଠାରୁ ସରକାର ନିୟମ ଗୋଟେ ଅଛି, MRP ଅଧିକା ବିକ୍ରି ହେବ, MRP ଠାରୁ ଅଧିକା ରେଟ୍ରେ ବିକ୍ରି ହେଉଛି, ଏହାର ଅନେକ ଦୋକାନ ବଜାର ବି ବିକ୍ରି ହେଉଛି, ଦୋକାନ ଗୁଡ଼ାକରେ ଚୋରାରେ ସବୁ ବିକ୍ରି ହେଉଛି, କିନ୍ତୁ ଅବକାରୀ ବିଭାଗ ଜାଣିଲେ, ପୋଲିସ ଜଣାଇଲେ ମୋତେ ସେ ବାରମ୍ବାର ଚୁପ୍ ରହୁଛନ୍ତି, ସେ ବିଷୟ କ'ଣ କହିବେ? ଅନେକ ଦୋକାନ ମାନଙ୍କରେ ଏବଂ କୁଚିଆ ବେପାର ଗାଁ ଗାଁରେ ବଢ଼ି ଚାଲିଛି କେମିତି, ଏହା ଜନସାଧାରଣଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରି ଛିଡ଼ା ହୋଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାରୁ ଗୋପବନ୍ଧୁ ବାରିଙ୍କ ସହ ହିନ୍ଦୋଳରୁ ସୁଜିତ ବେହେରାଙ୍କ ରିପୋର୍ଟ, NNS ଓଡ଼ିଆ।